हाटरू आनिଥିବା ପରିବା ସବୁ ସରିଯାଇଛି ତେଣୁ ବାଡ଼ିରୁ ଗୋଟିଏ ଅମୃତଭଣ୍ଡା ଆଣି ସେଥିରେ ଅମୃତଭଣ୍ଡା କଷା ତିଆରି କଲି। ସେଥିପାଇଁ ଅମୃତଭଣ୍ଡାକୁ ମୁଁ ପ୍ରଥମେ ଛୋଟ ଛୋଟ କରି କାଟିଦେଲି। ତାପରେ କିଛି କାଟି ରଖିଥିବା ଆଳୁ ଆଉ ଅମୃତଭଣ୍ଡା ଏକାଠି କରିଦେଲି। ତାପରେ କଢ଼େଇରେ ତେଲ ଗରମ କଲି, ସେଥିରେ କିଛି ପିଆଜ ପକାଇ କଷାକଷି କଲି। ତାପରେ ଆଗରୁ ବାଟି ରଖିଥିବା ମସଲା ଆଉ କଷିଥିଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଟା ଟମାଟୋ ପକାଇ କଷିଦେଲି। ତାପରେ ରଖିଥିବା ସେ କଟା ଅମୃତଭଣ୍ଡା ଆଉ ଆଳୁକୁ ପକାଇ କିଛି ସମୟ ପାଇଁ ଏପଟ ସେପଟ କରି କଷିଲି। ମୋ ଅମୃତଭଣ୍ଡା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ସେଥିରେ କିଛି ଲୁଣ ପକାଇ ଆଉ ଟିକେ କଷିଦେଲି। ତାପରେ କିଛି ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେଲି। ସିଝି ସାରିଲା ପରେ ତାକୁ ଟିକେ ନାକୁ ଧନିଆ ପତ୍ର ପକାଇ ଏପଟ ସେପଟ କରିଦେଲି। ବାସ୍ ପ୍ରସ୍ତୁତ ହୋଇଗଲା ମୋର ଅମୃତଭଣ୍ଡା କଷା ତରକାରୀ। ଅମୃତଭଣ୍ଡା କଷା ତା ସାଙ୍ଗରେ ରୁଟି ରାତିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥିଲା। ରହୁଛି, ଧନ୍ୟବାଦ।